ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋରମା ଆପଣମାନଙ୍କୁ ସ୍ୱାଗତ କରୁଛି ଟିଚ୍ ମନୋରମାର ଆଉ ଏକ ନୂଆ ଭିଡ଼ିଓରେ। ଆସନ୍ତୁ ଆଜି ଜାଣିବା, ବିଦେଶୀଙ୍କ ରାସନ କାର୍ଡ଼ କଟିବ, ଚିହ୍ନଟ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଆସନ୍ତୁ ଆଜି ସେ ବିଷୟରେ ଆଲୋଚନା କରିବା। ଯେଉଁମାନେ କି ମୋ ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିବେ, ଯାହାଫଳରେ ଯାହା ବି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ହିଁ ତା'ର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଡେରି ନକରି ଜାଣିବା କି ବିଦେଶୀମାନଙ୍କର ରେସନ କାର୍ଡ଼ କଟିବ, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଓଡ଼ିଶାରେ ପାକିସ୍ତାନୀ, ବାଂଲାଦେଶୀ, ମିଆଁମାର ନାଗରିକ ବାସ କରିବା ସହିତ ରାସନ କାର୍ଡ଼ ହାତେଇଛନ୍ତି। ସେମାନଙ୍କ ଭୋଟର କାର୍ଡ଼ ଓ ଆଧାର କାର୍ଡ଼ ମଧ୍ୟ ରହିଛି। ସେମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହିସବୁ ବିଦେଶୀ ନାଗରିକଙ୍କ ରାସନ କାର୍ଡ଼ କଟାଯିବ। ରାସନ କାର୍ଡ଼ ପାଇଥିବା ବିଦେଶୀଙ୍କୁ ଚିହ୍ନଟ କରିବା ପାଇଁ ସରକାର ନିର୍ଦ୍ଦେଶ ଜାରି ହୋଇଛି। ସମସ୍ତ ଜିଲ୍ଲାପାଳଙ୍କୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ସେମାନଙ୍କୁ ଚିହ୍ନଟ କରି ରାସନ କାର୍ଡ଼ ତାଲିକାରୁ ନାମ କାଟିବାକୁ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି ହୋଇଛି। ଏହିସବୁ ବିଦେଶୀ ସୁଯୋଗ ଦେଖି ଓଡ଼ିଶାରେ ଅନୁପ୍ରବେଶ କରି ସମସ୍ତ ସରକାର ସୁବିଧା ହାସଲ କରିଛନ୍ତି। ସେମାନଙ୍କୁ ଚିହ୍ନଟ କରି ସେମାନଙ୍କ ରାସନ କାର୍ଡ଼ କାଟିବା ପରେ ପ୍ରକୃତ ରାସନ କାର୍ଡ଼ ହିତାଧିକାରୀଙ୍କ ସଂଖ୍ୟା ଜଣାପଡ଼ିବ ବୋଲି କୁହାଯାଇଛି। ପ୍ରକ୍ରିୟା ସରିଲେ ସଂଖ୍ୟା ସାମ୍ନାକୁ ଆସିବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ପ୍ରଦାନ କରିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ଟିଏ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ନମସ୍କାର।